ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସୁବାସିନୀ, ୱେଲକମ୍ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଶୁକ୍ରବାର 18 ତାରିଖ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ କାଲି ରାତିରେ ମୋର ଟିକେ ଫିଭର ଆସିଯାଇଥିଲା, ତ ମୋତେ ବହୁତ ଡର ମାଡ଼ିଲା। ଏଇଲେ କରୋନା ସମୟ, ପୁରା ମୁଣ୍ଡ ବିନ୍ଧିକି ଗୋଡ଼ ହାତ ଜୋର ପେନ୍ ହେଇକି ପୁରା ଟେମ୍ପରେଚର ବି ରାତି ସାରା ମୁଁ ଶୋଇପାରିନି। ଆଉ ଆଜି ସକାଳୁ ପୁଅଟା ଯାଇକି ଟାବଲେଟ୍ ଆଣିଦେଇଥିଲା ଖାଇଲାକୁ, ଏବେ ଟିକେ ଝାଳ ବାହାରିକି ଭଲ ଲାଗୁଛି। ତ ଭିଡ଼ିଓ, ମୁଁ ଆକ୍ଚୁଆଲି କାଲି ମହାଳୟାର ଗୋଟେ ରେସିପି କରିଥିଲି, ଆଉ ଅଲଗା କ'ଣ କରିବି ତରକାରୀ ଆଉ ଅଲଗା ଭାତ କରିବି ବୋଲି, ଆମର ତ ପୂଜା ପାଠ ହେଇନି ନା ହେଲେ, ତେଣୁ କରି ମୋ ପୁଅ କହିଲା ବିରିୟାନୀ ବିରିୟାନୀ ରେସିପି ଗୋଟେ ଛାଡ଼ିଛି ଆଜି। କିନ୍ତୁ ମୋର ଜଣେ ସବସ୍କ୍ରାଇବର ଆଉ ତାଙ୍କର ବର୍ଥଡେ, ସେ କହିଥିଲେ ଆଣ୍ଟି ମୋତେ ନିହାତି ୱିଶ୍ କରିବ ଆଉ ମୋତେ ବ୍ଲେସିଂ ଦେବ। ତ ୱିଶ୍ ୟୁ ଭେରି ଭେରି ହାପି ବାର୍ଥଡେ ମମତା, ଭଗବାନ ତୁମକୁ ମଙ୍ଗଳ କରନ୍ତୁ, ଆଗକୁ ଯାଅ ଆଉ ଜୀବନରେ ବହୁତ ଉନ୍ନତି କର। ଗଡ୍ ବ୍ଲେସ୍ ୟୁ ବେଟା। ଆଉ ଭିଡ଼ିଓଟା କାଲି ସେଥିପାଇଁ ଆକ୍ଚୁଆଲି ମୁଁ ଛାଡ଼ିନଥିଲି, କାରଣ ଆଜି ତାଙ୍କର ବର୍ଥଡେ ଥିଲା, ତ ତାଙ୍କ ବର୍ଥଡେ ୱିଶ୍ କରିକି ଭିଡ଼ିଓଟା ଛାଡ଼ିବି ବୋଲି ସେଥିପାଇଁ କାଲି ଭିଡ଼ିଓଟା ରଖିଦେଇଥିଲି ଆଜି ଛାଡ଼ିବା ପାଇଁ। ଆଜି ଭିଡ଼ିଓଟା ଯିବ, ତ ଦେଖନ୍ତୁ ଆପଣମାନେ ଭିଡ଼ିଓଟା, ଯଦି ଭଲ ଲାଗିଲା ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ କାଲିର ଭିଡ଼ିଓ କେମିତି ଲାଗୁଛି ଆପଣମାନେ। ଏଇଲେ ସମୟ 12ଟା ହେଲାଣି, ତ ଛୁଆମାନେ ପଢ଼ାପଢ଼ି ସାରିକି ଉଠିଲା ପରେ ମୁଁ ରୋଷେଇ କରିବାକୁ ଆସୁଛି। ବ୍ରେକ୍ଫାଷ୍ଟ କରିନେଇଥିଲୁ ସକାଳେ, ପରଟା ଆଉ ପତ୍ରକୋବିର ଭଜାଟା, ସେଇଟା ଆମେ ଖାଲି ପିଆଜ ଦେଇକି, ସେଥିରେ କିଛି ମସଲା ପାଉଡ଼ର ନାହିଁ, ଧଳା ଧଳା ଦେଖାଯାଉଥିବ, ସେଇ ଟେଷ୍ଟଟା ଛୁଆମାନଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ସେଇଟା ଆମେ ପରଟାରେ ହଉ ବା ରୁଟିରେ ହଉ ଖାଇଦେଉ, ଖାଇଦେଇଛୁ। ତ ମୁଁ ତରକାରୀ ଆଉ ଅରୁଆ ଭାତ ଅଲଗା ଅଲଗା କରିବି କହୁଥିଲି, କିନ୍ତୁ ମୋ ପୁଅର ଖାଲି ତାର ପସନ୍ଦ ବିରିୟାନୀ, ତ କହିଲା ତୁ ଭାତ ଗୋଟା ଆଉ ଇଏ ତରକାରୀ ଗୋଟେ କାଇଁ ଅଲଗା କରିବୁ, ତୁ ବିରିୟାନୀ କରିଦେ। ତ ମୋ ସେଇ ସେମ୍ ଜିନିଷ, ମୁଁ ବିରିୟାନୀ କରିଦେବି। ତ ବିରିୟାନୀ ପାଇଁ ମୁଁ ଭେଜ୍ ବିରିୟାନୀ କରିବି, ଯେହେତୁ ଆଜି ମହାଳୟା ଆଉ ଆମର ଆଜି ତ ପୂଜା ପାଠ କିଛି ନାହିଁ, ସେଥିପାଇଁ ଖାଲି ଆମ ଖାଇବା ପାଇଁ କରିବୁ। ଆଉ ମୁଁ ଭେଜ୍ ବିରିୟାନୀ ପାଇଁ ପନିର ଛାଣିବା ଲାଗି ବସେଇ ଦେଇଛି, ଆଉ ଏଥିରେ ନେଇଛି ଫୁଲକୋବି ଆଉ ଗାଜର ଆଉ ଆଳୁ, ତ ଏହାକୁ ମୁଁ ମିକ୍ସ କରିକି ମୁଁ କରିବି ଭେଜ୍ ବିରିୟାନୀ। ସମୟ ହେଲେ 12ଟା, ଏ କେତେ 15-20 ମିନିଟ୍ ହେଇଯିବ, ମୁଁ ସବୁଦିନ 11-12 ବାଜିଲେ ତ ରୋଷେଇ ଆରମ୍ଭ କରେ, ମୁଁ କରୁଛି। କିନ୍ତୁ ଏଇ ଭିଡ଼ିଓଟା ଯିବ କାଲିକି, କାରଣ 12ଟା ବାଜିଲାଣି, ରୋଷେଇ କରିବୁ, ଖାଇକି ଇଏ କଲାବେଳକୁ ବହୁତ ଲେଟ୍ ହେବ, ଆଜି ଅପଲୋଡ଼୍ କରିକି ରଖିଦେବି, କାଲି ସକାଳୁ 10ଟା ବେଳକୁ ଛାଡ଼ିଦେବି ଭିଡ଼ିଓ। ତ ଅପେକ୍ଷାରେ ଆପଣ ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ, ଆଉ ମୋ ପ୍ରୋସେସ୍ ମୁଁ କେମିତି କରୁଛି, ଠିକ୍ କଲି ନା ଭୁଲ କଲି କେଉଁଠି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଚାଲନ୍ତୁ ଟ୍ରାଏ କରିବା ବିରିୟାନୀ କରିବା ପାଇଁ। ପନିରଟା ମୋ ପୁଅ ଆଣିଲା, କାଇଁ ମୋତେ ଏଇଟା ଭଲ ପନିର ଭଳିଆ ଲାଗୁନି, ପନିରଟା ଯେମିତି ଛାଣିଲେ ପୁରା, ହଁ କିନ୍ତୁ ଏଇଟା ଭଲ ପନିର ନୁହଁ, ପନିରଟା ଛାଣିଲା ବେଳକୁ ତାର ଘିଅ ଘିଅ ହେଇକି କେତେ ସୁନ୍ଦର ବାସ୍ନା ହୁଏ, କିନ୍ତୁ ଇଏ ନାହିଁ। ତାପରେ ପନିରଟା ଏତେ ଧଳା ବି ଦେଖାଯାଉଛି, ଇଆର କଲର ଏତେ ଧଳା ଆସେନି, ଇଏ ଟିକିଏ ଘିଅ ଅଂଶ ଆସିବା କଥା। ଚାଲ ଯାହା ଆଣିଛି କରିବା, ଯାହା ମିଳୁଛି ତାହା ଖାଇବା। ହଁ ଲୋକ ନଉନଥିବେ କି ଆଉ, ଆମର କ୍ଷୀର ଆଣିକି ନିଜେ କରିକି କରିବା ପନିର, 2-3 ପ୍ୟାକେଟ୍ ଆଣିଲେ ଆମର ହେଇଗଲା। ମୁଁ କାଲି ହେଇ କଥା ତତେ କହୁଥିଲି ଯେ କ୍ଷୀର 2 ପ୍ୟାକେଟ୍ ନେଇ ଆସିକି ପନିର ନିଜେ କରିଦେବା ବୋଲି, ତୁ ତ ଆଣିଲୁନି।
ଲୋ ଏଟା ଗୋଡ଼ ହେଲା ମୁଁ ଖାଇଲା ଖାଇଦେଲି ଡାଙ୍ଗ ବି ଖା ମୁଁ କେଲା ଆଉ ଭଲ ହେଇଛି କୋବିଟା ବି ଭଲ ନୁହଁ ରେଣ୍ଟ ମାନେ ଏଇ ଦିନେ ଖୋଜିବ ଯେ ହବ କି ଆମର ଭିତରକୁ ଯୋଉ କୋବିଟା ଆସିଥିଲା ସେଦିନ ଦେଖିଲ ପୁରା ଧଳା ଆଣିଥିଲୁ ଆଣିଥିଲୁ ଆରେ ତୁ କାଇଁ ସେ କଥାଟାକୁ ଚିଡ଼ୁଛୁ ମୁଁ କଥାଟା କହୁଛି ଯେ ଭଲ ଥିଲା ଆଗଟା ଆଜି କୋବିଟା ଭଲ ନୁହଁ ଏଟା ଦେଖୁଛୁ ନା ଏଇଆ କଲର୍ ଆଉ ଏଇଟା ଯେ କେତେ ଟଙ୍କା ଥିଲା ଗ୍ୟାସ୍ ଗଲି କି ଦିନ ଆରେ ପଇସା ମ୍ୟାଟର ନୁହଁ ଯେତେବେଳେ ଯୋଉ ମାଲଟା ଆସିଲେ ଆସୁଛି ପରିବା ଦୋକାନକୁ ମୁଁ ହେଲୋ ମୋ ମା ମୁଁ କହୁଛି ଯୋଉଦିନ କହୁଛୁ ଥିଲା ସେଇଦିନ ଫୁଲ କୋବିଟା ଖାଲି ଯୋଉ ଇଏ କରି କରି ଖାଇଲେ ମାଗି ଚାଉମିନ ରେ ପକେଇକି ଫୁଲ କୋବି ପତ୍ର କୋବି ଜହ୍ନି ମୁଁ ଜମୁ ନିଜେ ଗଲେ ସବୁ ଭେରାଇଟିର ପରିବା ଆଣିଲି ଫୁଲକୋବି ପତ୍ର କୋବି ସବୁ ଜିନିଷ ଆକୁ ପକେଇଦବା ପକେଇ ଦେଇକି ଏବେ ଗରମ ମସଲା ତିଆରିବା ଏଇଟା ଦେଖନ୍ତୁ ଆମର ଛୁଆ ମାନେ ଗରମ ମସଲା ପାଉଡରଟା ନଥିଲା ତ ସବୁ ଗୋଟା ଗୁଡା ଥିଲା ଆଣିଛନ୍ତି ଆକୁ ମୁଁ ଭାଜିକି ଏବେ ଗରମ ମସଲା ନିଜେ ତିଆରି କରିବି ତାପରେ ବି ତ ମୁଁ ପ୍ରାୟ ମସଲା ସବୁ ନିଜେ ଘରେ ବନାଏ ମୋର ହୋମ୍ ମେଡ୍ ର କିନ୍ତୁ ଲଙ୍କା ହଳଦୀ ଗୋଟେ ଆଣିଥିଲି ଭାରି ବିଗ୍ ବଜାରରୁ ଅଧା ଅଧା କିଲୋ ହଳଦୀଟା ଖାଲି ପାଉଡର ମୁଁ କିଣେ ତାପରେ ଜିରା ଧନିଆ ଆଉ ଲଙ୍କା ପ୍ରାୟ ମୁଁ ଘରେ କରେ ମତେ ହୋମ୍ ମେଡ୍ଟା ହିଁ ଭଲ ଲାଗେ ଆକୁ ମୁଁ ଏପଟେ ଛଣା ପାଇଁ ବସେଇଦେବି ବସେଇଦେବି ଏପଟେ ତାକୁ ଭାବି ନେବି ମତେ ସବୁବେଳେ ଭିଡ଼ିଓ କଲାବେଳେ ଠାକୁଟି ଆସୁଛି ଆମେ ଭିତରେ ତ ଓଡ଼ିବେ ନିହାତି ଆସିବ ଡାଲଚିନି ଗୋଲୁ ଆଣିବ ଆଉ ଦୁଇ ପିସ୍ ଏକ୍ସଟ୍ରା ଫ୍ରିଜରେ ଆଉ ପାନ ମଧୁରୀ ଏଥିରେ ଦେବାନି ରାଗ ଲାଗିବ କହୁଛି ଜିରା ଆଉ ଦେବା ଜିରା ଜିରା ମତେ ଜିରା ତ ଭଲ ଲାଗେନି ଏଥିରେ ଜିରା କାଲିରେ ହଁ ପିଆଜରା ବି କିଛି ଭଲ ନାହିଁ କେତେ ପିଆଜ ନେଇଥିଲା କାଲି ଯେତିକି ଜିନିଷ ଆଣିଛୁ କିଛି ଭଲ ନାହିଁ ଏଥିରେ ପଇଁତିରିଶ ପିଆଜ ସେ କୋବି ଆରେ ଭଲ ଥିଲେ ଭଲ ଆଣିଥାନ୍ତୁ ଭଲ ନାହିଁ ସେଠି ନା ଜିନିଷ ଭଲ ଆଣିବ ବୋଲି ମୁଁ କହୁଛି ହେଇଗଲାଣି ଥାଉ କାଢିଦେ
ମୋର ସବୁ କିଛି ରେଡି ଚାଉଳ ଧୋଇକି ବି ରଖିଦେଇଥିଲି ଇଏ ଦେଖନ୍ତୁ ଇଏ ମୁଁ ନେଇଛି ବାସୁମତୀ ଚାଉଳ ବିରିୟାନିର ଯୋଉଟା ଆକୁ ଇ ଯାଏଁ ଥିଲା ମୁଁ ଧୋଇକି ରଖିଦେଲାକୁ ଇଏ ପୁରା ବତୁରିକି ଫୁଲ୍ ହେଇଗଲାଣି ତ ମୁଁ ସବୁ ପରିବାକୁ ବି ପନିରକୁ ବି ସବୁ ଛାଣି ନେଇଛି ତାପରେ ୟାକୁ ବି ମୁଁ ପିଆଜ ବି ଛାଣି ନେଇଛି ଇଏ ଗୋଲାପ ଜଳ ଇଏ ଗୋଟା ଗରମ ମସଲା ଆଉ ମୁଁ ଦେବି ଫାଷ୍ଟ କି ଟିକେ ବଟର ଟିକେ ବଟର ଆଉ ଟିକେ ତେଲ ମୁଁ ଦୁଇ ଆଡ଼ୁ ଦେବି ଏଇ ଯୋଉ ଛାଣି ନେଇଥିଲି ତେଲ ମୁଁ ଏଇଥିରୁ ଦେବି ଆଉ ଏଥିରେ ମୁଁ ଦେବି ସବୁ ଗୋଟା ଗରମ ମସଲା ଡାଲଚିନି ଇଲାଚି ତାପରେ ଗୋଲମରିଚ ଟିକେ ମୁଁ ଏଥିରେ ଗୋଟା ଗରମ ମସଲା ଦେଇଦେଲି ମସଲା ଦେଇଦେଉଛି ଇଏ ହବା ଭିତରେ ଯୋଉ ଗରମ ମସଲା କରି ନେଇଥିଲି ଦେଖନ୍ତୁ ମୋର ହେଇଯାଇଛି ଆକୁ ମୁଁ ଏବେ ଡବାରେ ରଖି ନେଉଛି ଗରମ ମସଲା ଡବା ଆମର ଖାଲି ହେଇଯାଇଥିଲା ଦେଖନ୍ତୁ ମୋର ଏଇଟା ପ୍ୟାକେଟଟା ନେଇଥିଲା 50 ଟଙ୍କା 50 ଟଙ୍କାରେ ଇଏ ମୋର ଏତିକି ହେଲା ଗରମ ମସଲା ଦେଲି ଲଙ୍କା ହଳଦୀ ଏବେ ଦେଉଛି ଧନିଆ ତାପରେ ମୁଁ ଦେବି ବିରିୟାନି ମସଲା ମସଲା ଏଇନେ ପଡ଼ିଗଲା ତାହେଲେ ଏଇଟା ଦେଉଛି ମୁଁ ବିରିୟାନୀ ମସଲା ଆମର ଗୋଟେ ବିରିୟାନୀ ମସଲା ଅଛି ପ୍ୟାକେଟଟେ କିନ୍ତୁ ମୋ ପୁଅ ପୁଅ ହେରା ପସନ୍ଦ ହେଉନି ଓଲ୍ଡ ଷ୍ଟକ୍ ହେଉଛି ହେଇଗଲାଣି ଟିକେ ବହୁତ ଦିନର ତ ଏଇଟା ଛୋଟ ପ୍ୟାକେଟ ଦୁଇଟା ଆଣିଥିଲା ମୁଁ ପୁରା ପ୍ୟାକେଟଟା ଦେଇଦେଲି ବିରିୟାନୀ ମସଲା ତାପରେ ଟିକେ ଦେବି ପାଣି ମୁଁ ଦେବି ଦହି 2-3 ଚାମଚ ଖଣ୍ଡେ ଦେବି ଦହିଟା ପକେଇଲା କ'ଣ ମସଲାରେ ଯଦି ଭଲ ଭାବରେ ଘାଣ୍ଟିବେ ସେ ଛିଣ୍ଡିବନି ଆଉ ଟିକେ ରହିଗଲା ମାନେ ସେ ଛିଣ୍ଡିଯିବ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି ସବୁ ଭେଜିଟେବୁଲ୍ସ ପକେଇ ନେଉଛି ଏଥିରେ ପନିର ଭେଜିଟେବୁଲ୍ ସବୁ ଏକାଥରକେ ଦେଇଦେଉଛି ଆପରେ ବି ମୁଁ ଚାଉଳ ଦେଇଦେବି ତାପରେ ଯେତିକି ପାଣି ଦେଇକି ଆକୁ ସିଟି ଲଗେଇଦେବି ମୁଁ ଭେଜିଟେବୁଲ୍ରେ ତ ଲୁଣ ଦେଇଦେଇଥିଲି ଛାଣିଲା ବେଳେ ଏବେ ଦେବି ଜଷ୍ଟ ସବୁ ଚାଉଳରେ ଯେତିକି ଲାଗିବ
तापरे एथरे मो पानी टा देबी यारी माप परे या माप परे माने ये मुन जति की चावल नै छि एति की 2 1 1/2 पानी देबी त मु चावल को एबे दे दउ छि मु ए चावल मझिरे दे दउ छि भजा प्याज आउ धनिया टा मु मसला रे टिके बाटी नै थिली एटा पूर्वर मो पाखरे बट्टा थिला तो आउ आदि धनिया आउ पुदीना टा नाही से जो आसु जे एबे पूरा सुखा सुखा धनिया पुदीना रो किछि बासना ही नाही पत माने भितरु पूरा पचिला गुडा आउ पुरोडा पूरा सुखी जाइथिबो तो कोन से धनिया पुदीना आनी की यूज करिवो सेथि पाई मु किछि आउ आनीनी से गुडा को बस एथिरे कर दउची आज हम बासना भाभी की जेल को थी कोड़ो आमी सो बासना हो जी क्या दोई आओ हाँ टू आंड हाँ इतनी की देई की एथिरे मो लगे देबी सिटी दीटा सिटी देबी आउ गुलाब जल मे एथरे पके नोचे बिरयानी रे तो फास्ट बासना करे गुलाब जलटा हम मे देबी दी ठीकी अदा लागू ना आउट ठीकी अधिक आही गेलो भल लागि ये भी देली 2 आंड हाफ आउ मो बनै छी जो नीचे गरम मसाला या ऊपर ठीक है दे दे भी बड़े वाला इधर बस मेरे यहाँ मसला पड़े से ठीक दे दे भी आपको मैं सिटी लगे दे भी दूसरा आओ देखी नहीं तो मो किचन रो हालत पूरा चारी दिगो कंती पड़ी जी हलो एक कॉफी ना करो फिर नहीं है मोहले ए बिरयानी दीटा सिटी आसीबा भितरे फटाफट मो क्लीन करिये पुनी देखे दो तो हे जाई छी दुईटा सिटी काढ़ी गी मो अधा समय जाके गैस टा रहिला तापरे बे भूख लगे कि पूरा देह हाथ तो थर थर भाया लगला तो मुझे खोल दे देखु मोर ये ये मोर पूरा परफेक्ट हो जाए नौ ये तो आमर भी रेडी साथी खाइबा लगे मुझे नौ आज वीडियो जदि आपण मानक पसंद आसी तो निश्चिंत भाव में लाइक करदे आ नुआ जदि कहि अछंती ताले प्लीज सब्सक्राइब टे कर देबे आ वीडियो मु करबिनी जोटा भाबुथली काली गोटे वीडियो रे मते बहुत खुश लागिला तो गोटे छोटो छुआ 6 क्लास पढुची तो सीए लेखिथिला ना काइंडली वीडियो करिवे बंद करिवेनी माने सेटा मु पढि के एते खुशी मते लागिला कोहनी बहुत खुशी लागिला तो बंद करिवेनी वीडियो चालू रखिबी बट मझे मझे जदि गोटे जोड़े दिन ग्याप हो किंतु चालू रखिए आउ बिरयानी रो बासना सुन कि छुआ माने तो आउ भूक तापर भी साढ़े गोटे होगला ऑलरेडी मत भी भूक लगला जाऊ आम आपको खाइबू तो ये वीडियोटा को मुझे एंड कर दूची आउ लाइक टे करें रखुची बाय।